ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କୁ ଆଉ ଏକ କବିତା ବହୁତ ଦିନ ପରେ ପଢ଼ି ଶୁଣେଇବି ମୋ କବିତା ସଂକଳନ ଲୋ ରେବରୁ। କବିତାର ଶୀର୍ଷକ ବନ୍ୟାର ପୂର୍ବ ମୁହୂର୍ତ୍ତ। ଏବେ ଘର ଡିହ ଛାଡ଼ି ଚାଲିଯିବାର ବେଳ, ମୋହ ତୁଟେଇବାର ବେଳ, ଡିଆଁ ମାରୁଥିବା 5 ଦିନିଆ ଚୁଇଁ ବାଛୁରୀ ପାଖରୁ, ବାଛୁରୀଟି ତା ମା ପାଖରୁ କାନ୍ଦ କାନ୍ଦ ମା ବି। ଆଉ ଦିନଟିଏ ପରେ ଛୁଆଙ୍କ ମୁହଁ ଦେଖିବା ଆଗରୁ ଏଇନେ ଉଡ଼ିବାକୁ ହେବ ଦିନ ଗଣୁଥିବା ମାଇ କୁକୁଡ଼ାକୁ। ଏବେ ସ୍ୱପ୍ନ ଉଜାଡ଼ି ହୋଇଯିବାର ବେଳ। ମଇନାରେ ମଇନାରେ ଭାଗ୍ୟରେ ଥିଲେ ପୁଣି ହେବ ଦେଖା। ଥଣ୍ଟରେ ଦାନା ଟିକେ ଧରି ଯା, ଉଡ଼ିଯା। ବିରାଡ଼ିଟା ଶୁଖୁଆ ଜରି ଟାଣି ନେଉଛି, ନଉ, ପଳେଇ ଯାଅ। ରାମ ଭୁକି ଭୁକି ଥକି ପଡ଼ିଛି, ଶୋଇଛି, ଶୋଇଥାଉ। ଏଇ ତ ନିଦ ଭାଙ୍ଗିଯିବାର ବେଳ। ମଥାନ ଉପରେ ଗଞ୍ଜା ବସି ଭାବୁଛି, ମଥାନ ଉପରେ ଗଞ୍ଜା ବସି ଭାବୁଛି କେଉଁ ବାଟ ଦେଇ ଅଣ୍ଡା ଗଡ଼ିବ। ଅସଲ କଥା ଜାଣିବା ଆଗରୁ ପିଲାମାନଙ୍କୁ ଧାଇଁ ଯିବାକୁ ହେବ ବୁଢ଼ୀ ଆଈକୁ ଛାଡ଼ି। ଲଡ଼ ଲଡ଼ ପାଦରେ ଆଈ ବି ଛାଡ଼ିବ ଚଉକି। ଏବେ ଗପ ଶୂନ୍ୟ ହେଇଯିବାର ବେଳ। ସାନ ବୋହୂ ଦର୍ପଣ ସାମ୍ନାରେ ମୁହଁରେ ମାଖି ହେଉଛି ଅହଙ୍କାରର ଗାଢ଼ ରଙ୍ଗ। ଆଉ ଘଡ଼ିଏ ଗଲେ ନଷ୍ଟ ହୋଇଯିବ ବାପ ଘରୁ ଆଣିଥିବା ସବୁ ଜିନିଷ। ଏଥର ଟାଣପଣ ଭାଙ୍ଗିଯିବାର ବେଳ, ରଙ୍ଗ ଫିକା ପଡ଼ିଯିବାର ବେଳ। ଝିଅମାନେ ଝିଅମାନେ ଖପର ଖେଳ ଛାଡ଼, ଏଇନେ ଲିଭିଯିବ ଟାଣିଥିବା ଗାର। ବାବୁମାନେ ଚଢ଼ିଯାଅ ଡେଙ୍ଗା ତାଳ ଗଛ ଉପରେ। ସେତିକି ଥାଉ, ସେତିକି ଥାଉ ବଡ଼ ବୋହୂ, ଆଉ ମେଢ଼ାନା ଚୁଲି ମୁହଁରେ କାଠ। କାଢ଼ି ପକା ଦରପୋଡ଼ା ଆଳୁ, କନ୍ଦମୂଳ, ପାଳୁଅ। ଏବେ ନିଆଁ ଲିଭିଯିବାର ବେଳ, ଭୋକ ଅଙ୍ଗାର ହେଇଯିବାର ବେଳ। ଆଉ ବଦଳାନା ଘଣ୍ଟାରେ ସମୟ, ଆଉ ବଦଳାନା ଘଣ୍ଟାରେ ସମୟ। ଝୁଣ୍ଟି ଝୁଣ୍ଟି ଚାଲୁଛି, ଚାଲୁ। ଏବେ ତ ସମୟ ଥିର ହେଇଯିବାର ବେଳ। ଭାଲୁର ଚାବି ମୋଡ଼ି ଦିଅ, ଆଉ ଟିକେ ନାଚ। ସୋନୁ ଦେଖି ହସୁଛି, ଆଉ ଟିକେ ହସୁ। ଏଇନେ ଦୁଃଖ ରୁକେ ହେଇଯିବାର ବେଳ, ସୁଖ ଗୁମ୍ ହେଇ ବସିବାର ବେଳ। ଏବେ ମୋହ ତୁଟେଇବାର ବେଳ। ସାଇତି ରଖିଥିବା ମଠା ଶାଢ଼ୀ ପାଖରୁ, ଲୋଭରେ ପିନ୍ଧି ନଥିବା ପଥର ବସା ଚୁଡ଼ି ପାଖରୁ, ପେଟ ପାଟିରୁ କାଟି ସଞ୍ଚିଥିବା କୁମ୍ପି ପାଖରୁ, ବନ୍ଧୁବାନ୍ଧବ ପ୍ରିୟଜନଙ୍କ ପାଖରୁ। ଏବେ ସମ୍ପର୍କ ଧୋଇ ହେଇଯିବାର ବେଳ, ମୋହମାୟା ବହିଯିବାର ବେଳ। ମୁରବୀମାନେ ମୁରବୀମାନେ ଆଉ ପକାଅନି ସୁଅ ମୁହଁରେ କାଟି କାଟି ଗଛ, ଆଉ ପକାଅନି ସୁଅ ମୁହଁରେ କାଟି କାଟି ଗଛ, ବାଲି ବସ୍ତା, ପଥର ଖଣ୍ଡ। ନିଜ ବଞ୍ଚିବାର ଶାଖାଟି ଧର। ପାଣି ମାଡ଼ି ଆସିବାର ବେଳ, ଏବେ ଭାସିଯିବାର ବେଳ, ମାନଚିତ୍ର ବଦଳିଯିବାର ବେଳ। ଧନ୍ୟବାଦ।